Hello friends, welcome back to my new vlog। ଏଇଟା ମାଣବସାର ବ୍ଲଗ୍ ଟୁ। କାଲି ଦେଖିଥିଲେ ଆମର କେମିତି ପ୍ରସ୍ତୁତି ହେଇଥିଲା, କେମିତି ତିଆରି ହେଇଥିଲା। ଏବେ ସକାଳ ହେଇଯାଇଛି। ମୋ ବୋଉ ପୂଜା କହିବାକୁ ଗଲେ ସରିଗଲା, ଖାଲି ଭୋଗ ହେଲେ ତାର ପୂଜା ଶେଷ ହେବ। ଯେହେତୁ ତାର ଅଛି କାକରା ତିଆରି ହେବ, ମଣ୍ଡା ତିଆରି ହୁଏ, କିନ୍ତୁ ଏଥର ଆମେ ଏଠି ମଣ୍ଡା ତିଆରି କରୁନୁ, ଗାଁରେ ମଣ୍ଡା ଚକୁଳି ହେବ, ପୂଜା କରାହେବ, କାକରା ତିଆରି ହେବ। ଯେହେତୁ ସେଇଟା ଟିକେ ଲେଟ୍ ହେବ, ତ ଟିକେ ଲେଟ୍ ହେଇଛି। ମୁଁ ଚାଲନ୍ତୁ ଦେଖିବା ଆଜିର କେମିତି ଚିତା ଲାଗୁଛି। କାଲି ଦେଖିଥିଲେ ଟିକେ ଶୁଖିନଥିଲା, ଆଜି ସକାଳକୁ ଶୁଖିଯାଇଛି, ପୁରା ଝଟକୁଛି। ଆଉ ପଦ୍ମଟା ତ ଆମର ହାଇଲାଇଟ୍ ହେଇଛି। ମୋ ବୋଉର ପୂଜା ଷ୍ଟାର୍ଟ ହେଇଗଲାଣି। ସେ ବାଳ ଧୂପ ଦେଇ ସାରିଲାଣି, କଦଳୀ ଛେନା ଦେଇ ସାରିଲାଣି। ତାପରେ ଦବ ଯାଉ, ତାପରେ କାକରା, ବରା। ଆମର ବରା ବି ହୁଏ ଏଥରକ। ଆର ପାଳି ଆମର ଆରିସା ମଣ୍ଡା ଏକୁ ହେବ, ଏଥରକ ଆମର ବରା ହୁଏ, କିନ୍ତୁ ଏଠି ବରା ହେଉନି, କାହିଁକିନା ଏତେ ଆମର ଏଠି କିଏ କିଛି ଖାଉନୁ। ଏଠି ତ ମାଣ ବସେନି, ଆମ ଗାଁରେ ମାଣ ବସୁଛି। ଆମେ ସବୁଥରକ ଏଇ ପାଳିରୁ ହିଁ ଯାଉ। ଏଥର ଟିକେ ବୋଉର ବି ଦେହ ଭଲ ନାହିଁ, ପିଲାମାନଙ୍କର ଟିକେ ଅସୁବିଧା ହେଇଗଲା, ତ ସେ ସକାଶେ ଆମେ ଯାଇପାରିଲୁନି। ନହେଲେ ଆମେ ଫୋର୍ଥ ପାଳି ଦିନ ପଳାଉ, ଆମେ ସେ ଦୁଇ ପାଳି ଗାଁରେ ରହୁ। ମୋ ବୋଉର ଏବେ ପୂଜା ଷ୍ଟାର୍ଟ ହେଇଯାଇଛି। ସେ ଏବେ ଝୁଣା ଦେଇଦେବ ନା ବନ୍ଦେଇ ବି ଦେବ। ଭୋଗ ଆଣିକି ଥୋଇ ଦେଇଛି। ବନ୍ଦାବନା ସରିଲେ ଭାଉଜ ବି ଆସିକି ବନ୍ଦେଇ ଦେବେ। ତାପରେ ଆମର ପୂଜା ସରିଲେ ଆମେ ତାପରେ ନାଗି ଖାଇବୁ। ମୁଁ ଅଲରେଡ଼ି ଗାଧୋଇ ସାରିଲିଣି, ମୁଁ ମୋ କାମ ସାରି ସାରିଲିଣି, କାହିଁକିନା ସେମାନେ ରୋଷେଇ କଲା ଆସିକି ମୁଁ ଉଠିକି ମୁଁ ମୋ ନିତ୍ୟ କାମ ସାରିଲି, ନହେଲେ ଭିଡ଼ିଓ କରି କେମିତି? ତାପରେ ଏବେ ଭାଉଜ ଆସିକି ଆସିଲେ, ସିଏ ପକେଇ ଝୁଣା ଫୁଣା ପଡ଼ିଗଲାଣି। ଆମ ଗାଁରେ ମୁଁ ଆରଥରକ ଗଲେ ଦେଖେଇବି କେମିତି ଆମର ମାଣ ବସୁଛି। ଆଉ ଜଣ ଜଣଙ୍କର ଥାଏ ମାଣ ଦେଖାନ୍ତିନି, କିନ୍ତୁ ଆମର ସେମିତି କିଛି ନାହିଁ। ଲକ୍ଷ୍ମୀ ତ ସମସ୍ତଙ୍କର, ତମର ବି ଅଛି, ଆମର ବି ଅଛି। ଦେଖିଲେ କ'ଣ ଆମ ପଇସା ଆମେ ନେଇଯାଉଛ ନା ତମର ନେଇଗଲେ ଆମେ ନେଇଯାଉଛୁ? ସେମିତି କିଛି ନଥାଏ, ଜଣ ଜଣଙ୍କର ଥାଏ। ତ ଯାହା ଯିଏ ଯେମିତି ମାନିବ। ଏବେ ଆମ ରୋଷେଇ ସରିଯାଇଛି। ବୋଉ ଏବେ ସବୁଠି ନାଗି ସବୁ ଭୋଗ ଦେଇଦେଇକି ପୂଜା କରିଦେବ। ଆଉ ତାପରେ ଆମେ ଆଗେ ବୋଉ ଖାଇବ, ତାପରେ ଆମେ ବାପା ଖାଆନ୍ତି। ବାପା ଯେହେତୁ ନାହାନ୍ତି, ସିଏ ଅଛନ୍ତି ଦୋକାନରେ, ସେଇଥିପାଇଁ ବାପା ଏବେ ଖାଇବେନି, ଯାଇକି ବାପା ଲେଟ୍ରେ ଖାଇବେ। ବୋଉ ଆଗେ ଖାଇଦେଲେ ଆମେ ତାପରେ ସମସ୍ତେ ଖାଇବୁ। ଭାଉଜ ଏବେ ଆଳତି କରୁଛନ୍ତି। ବୋଉ କହିଲା ଯିଏ କଲେ ଚଳିବ। ଭାଉଜ ଏବେ ଆଳତି ଲଗାଉଛନ୍ତି। ଆଳତି ଲଗାଇ ସାରିଲା ପରେ ଆମ ପୂଜା ଶେଷ ହେବ। ମୋ ବୋଉ ସବୁ ଆଣିକି, ଆମର ଛୋଟ ମୂର୍ତ୍ତି, ମୋ ବୋଉ ସବୁ ମୂଳା ଦୁଇଟା, ଆଖୁ ଦୁଇଟା ସବୁ ଆଣିକି ସଜେଇକି ଥୋଇ ଦେଇଛି। ହାତୀ ବି ଦେଖାଯାଉନି, ଠାକୁର ବି ଦେଖାଯାଉନାହାନ୍ତି। ବୋଉ ଆହୁରି କହୁଥିଲା ବଡ଼ ବଡ଼ ଆଣି, କହିଲେ ଏତେ ବଡ଼ ବଡ଼ ଆଣିକି କ'ଣ କରିବୁ? ହଉ, ଯାହା ବି ହଉ, ମୋ ବୋଉ ତ ଠାକୁରଙ୍କୁ ସବୁ ସେ ସଜେଇକି ଥୋଇଥିବ, ନହେଲେ ସେ ରଖେଇ ବସେଇ ଦେବନି। ସେ ଯାହା ହେଲେ ବି ଯେଉଁ କେଉଁଠୁ କେତେବେଳେ କ'ଣ ଆଣିକି ସେ ପୂଜା କରିଦିଏ, ଆମେ ବି ଜାଣିପାରୁନଥିବୁ। ହଁ, ଏବେ ଆମ ପୂଜା ସରିବା ପରେ ହେଲାଣି। ଆଳତି ସରିଲେ ପୂଜା ଶେଷ। ଯାହା ହଉ, ପୂଜା ସରିଗଲା। ତାପରେ ଭାଉଜର ବୋଉର ତ ଏବେ ଆଉ ଭାତ ତ ଅରୁଆ ତ ଖାଇବେନି, ମୁଁ ଅରୁଆ ତ ଖାଇବି। ଭାଉଜଙ୍କ ସବୁ ପିଠା ଖାଇକି ହିଁ ରହିବେ। ତା ଏପାଳି ବି ଖାଇବେ, ଆର ପାଳି ବି ସେଇ ନାଗି ପିଠା ସବୁ ଖାଇକି ହିଁ ସେମାନେ ରହିବେ। ଏବେ ପୂଜା ସରିଲା। ଏବେ ଦେଖାହେବ ନେକ୍ସଟ ଭିଡ଼ିଓରେ। ମୁଁ ଆର ପାଳିରେ ଆମ ଗାଁକୁ ଗଲେ ଦେଖେଇବି ସେଇଟା କେମିତି ପ୍ରିପାରେସନ୍ ହେଉଛି, ସବୁ ଭିଡ଼ିଓ କରିବି, କେମିତି ଚିତା ପଡ଼ୁଛି। ଆମର ବହୁତ ସେଠି ବହୁତ ପଡ଼େ। ସେଠି ଯେହେତୁ ବହୁତ ଲମ୍ବା ଜାଗା ଅଛି, ବହୁତ ଜାଗା ଅଛି, ତ ପଡ଼େ। ତଥାପି ବେଶୀ ପଡ଼େନି, କାହିଁକିନା ସିମର ସବୁ ଛାଡ଼ି ଛାଡ଼ି ଯାଏ, ପିଲା ଗୁରାକ ବି ଇଏ କରନ୍ତି। ତଥାପି ସେଠି ଜଲ୍ଦି ପଡ଼େ, ସେଠି ଏତେ ଲେଟ୍ ହେବନି। ଆମ ଠାକୁରଙ୍କର ଆଜିର ଏଇ ଭିଡ଼ିଓର ମାଣବସା ଫୋର୍ଥ ପାଳିର ଓଷା ସରିଲା। ଏବେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ମୁଁ ଆରଥର ଯେତେବେଳେ ଯିବି ଗାଁକୁ, ଗାଁରେ କେମିତି ମାଣବସା ଆମର ପାଳନ ହେଉଛି ଲାଷ୍ଟ ପାଳି, ମୁଁ ସେଇ ଭିଡ଼ିଓ ଆଣିବି। ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ରହିଲି। Take care, tata, good luck.